ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମବାର୍ଷିକୀ ଉପଲକ୍ଷେ ବା ସେବା ସପ୍ତାହ ପାଳନ ଅବସରରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ସୁଭଦ୍ରା ଉଦ୍ଧବ ସୌଣ୍ଡିକ ମଙ୍ଗଳ ଭବନ ପରିସରରେ ମୁନିଗୁଡ଼ା ବିଜେପି ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ବେହେରା, ମୁନିଗୁଡ଼ା ମଣ୍ଡଳ ସଭାପତି ତଥା ମୁନିଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଜଗା ସବର ଓ ଜିଲ୍ଲାର ପୂର୍ବତନ ଉପସଭାପତି ରାମକୃଷ୍ଣ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ତଥା ଜାତୀୟ ସ୍ତରରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇବା ସହ ତାର ସଫଳ ସମାଧାନରେ କେନ୍ଦ୍ର ସରକାର ଓ ଦଳର ସ୍ପଷ୍ଟ ଭୂମିକା ଉପରେ ଆଲୋକପାତ କରିଥିଲେ। ନୟାଗଡ଼ର ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲା, ଗଜପତି ଢେଙ୍କାନାଳ ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଶିଶୁ ନିଖୋଜ ହୋଇଥିବା ଘଟଣା କ୍ରମାଗତ ଭାବେ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାରଙ୍କ ଅପାରଗତାକୁ ପ୍ରମାଣିତ କରୁଛି। ଏଥିସହିତ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ଯୋଜନାରେ ପରିବର୍ତ୍ତିତ କରିବା, 2014 ଅଦ୍ୟାବଧି ଇନ୍ଦିରା ଆବାସ ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘରର ମୋହର ମାରିବାକୁ ଚାଲିଥିବା ଚକ୍ରାନ୍ତକୁ ତୀବ୍ର ନିନ୍ଦା କରିବା ସହ ପ୍ରତ୍ୟେକ ଥାନାରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରାଯିବାକୁ ଘୋଷଣା କରାଯାଇଛି। ସେହିପରି କୃଷକମାନଙ୍କୁ ଆୟୁଧ କରି କଂଗ୍ରେସ, କମ୍ୟୁନିଷ୍ଟ ଓ ଅନ୍ୟ କିଛି ବିରୋଧୀ ଦଳମାନେ ନୂତନ କୃଷି ଆଇନକୁ ବିରୋଧ କରିବା ସହ ଏହି ଆଇନକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅଯଥାରେ ଭ୍ରମ ସୃଷ୍ଟି କରାଯାଉଛି। ଉକ୍ତ ସାମ୍ବିଧାନିକ ସମ୍ମିଳନୀରେ ଏହିସବୁ ସୂଚନା ଦିଆଯାଏ। ସାମ୍ବାଦିକ ସମ୍ମିଳନୀ ଡକିଲେ ଏଥିରେ ଉଦ୍ଦେଶ୍ୟ କ'ଣ ରହିଛି? ଦେଖନ୍ତୁ, ଓଡ଼ିଶା ସରକାର, ଭାରତ ସରକାର ପ୍ରଧାନମନ୍ତ୍ରୀ ଆବାସ ଘରେ ଆଜି ସାରା ଜାଗାରେ ବିଜୁ ପକ୍କା ଘର ଷ୍ଟିକର ମାରିବାଟା ଗୋଟେ ଚଞ୍ଚଲ ସୃଷ୍ଟି କରିଛି। ଗାଁ ଗହଳି ଲୋକମାନେ ତାଙ୍କୁ ବିରୋଧ କରିସାରିଲେଣି। ଲୋକ କହୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଘର ଦେବା ଜାଗାରେ ଆପଣ କେଉଁଭଳି ଭାବରେ ଏଠି ବିଜୁ ପକ୍କା ଘର ଷ୍ଟିକର ମାରି ବାହାବା ନେବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ତାର ଗୋଟେ ଜ୍ୱଳନ୍ତ ପ୍ରମାଣ। ଲୋକମାନଙ୍କର ଭିଡ଼ିଓ ରେକର୍ଡିଂ ମଧ୍ୟ ସବୁ ଯେଉଁ ପ୍ରକାର ଟିଭି ପତ୍ର ପତ୍ରିକାରେ ଦେଖୁଛନ୍ତି ଆପଣମାନେ, ତା ପାଇଁ ମଧ୍ୟ ଆମେ ଗୋଟେ ବିରୋଧ କରୁଛୁ। ଏହି ବିଷୟରେ ନେଇକରି ଆମେ ଆସନ୍ତା 28-29 ତାରିଖ ଦୁଇ ଦିନ ବ୍ୟାପୀ ବିଭିନ୍ନ ବ୍ଲକରେ, ବିଭିନ୍ନ ଥାନାରେ ଆମେ ଏଫଆଇଆର୍ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ ଏବଂ ଆନ୍ଦୋଳନକୁ ମଧ୍ୟ ଆମେ ତେଜ କରିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ। ତା ସହିତ ଅନ୍ୟ କ'ଣ ଦାବି ରହିଛି? ଦ୍ୱିତୀୟ କଥା, ପରୀ ଘଟଣା ପାଇଁ ଆଜି ସାରା ରାଜ୍ୟ ଗୋଟେ ଏକ ପ୍ରକାର ନିସ୍ତବ୍ଧ ହୋଇଛି କହିଲେ ଅତିରିକ୍ତ ହେବ ନାହିଁ, କିନ୍ତୁ ରାଜ୍ୟ ସରକାର ଆଜି ତାଙ୍କର ବହୁତ ମନ୍ତ୍ରୀମାନଙ୍କୁ ଗୋଟେ ଘଣ୍ଟ ଘୋଡ଼ିକି ରଖିବାଟା ଏବଂ ଯେଉଁ ପ୍ରକାର ଭାବରେ ନ୍ୟାୟ ପରିଚାଳନା ହେଉଛି, ଯେଉଁ ପ୍ରକାର ଭାବରେ 4 ମାସ ହେବ ତାର ଯେଉଁ ନ୍ୟାୟକୁ ଯେଉଁ ଲୋକଙ୍କର ତାକୁ ଯିଏ ଚୋରି କରିଥିଲା ତାକୁ ଧରିବା ପାଇଁ 4 ମାସ ଲାଗିଲା ଏବଂ ତାକୁ କପୋଳ କଳ୍ପିତ କରି ଯେଉଁ ଭଳିଆ ବର୍ଣ୍ଣନା କରି ଚାଲିଛି, ଏଇଟା ସବୁ ଆପଣମାନେ ଜାଣୁଛନ୍ତି। ତା ପାଇଁ ମଧ୍ୟ ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ମଧ୍ୟ ତାର ଆନ୍ଦୋଳନ ଗୋଟେ ଜୋରସୋର କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ। ତୃତୀୟ କଥା ରହିଲା ଆମର କେନ୍ଦ୍ର ସରକାରଙ୍କର କୃଷି ନୀତି, ଯେଉଁଟାକି ଭାରତର 82 ପ୍ରଧାନମନ୍ତ୍ରୀ ଆଜି କୃଷି ଚାଷୀଙ୍କ ପାଇଁ ବୋଲି ଯେଉଁ ବିଭିନ୍ନ ଯୋଜନା କରି ଗୋଟେ ବ୍ୟବସ୍ଥା କରିଥିଲା ସମୟରେ କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ଦଳ ଏମାନେ ଆସିକରି ବିଭିନ୍ନ ପ୍ରକାର ବିଭ୍ରାନ୍ତ ପରିସ୍ଥିତି କରି ଆଜି ସମଗ୍ର ଦିଲ୍ଲୀରେ ମଧ୍ୟ ଯେଉଁଭଳିଆ ଅଶାନ୍ତି କରିଛନ୍ତି, ଆମେ ଏହି ବିଷୟକୁ ଆମ ଚାଷୀମାନଙ୍କୁ ମଧ୍ୟ ଆପଣମାନଙ୍କ ମଧ୍ୟରେ ଜଣାଇବା ପାଇଁ ଚାହୁଁଛୁ। କେନ୍ଦ୍ର ସରକାର ଯେଉଁ MSP ବଢ଼େଇଛନ୍ତି ତାହା ନିଶ୍ଚୟ ସ୍ୱାଗତଯୋଗ୍ୟ କହିଲେ ଅତିରିକ୍ତ ହେବ ନାହିଁ, କିନ୍ତୁ ରାଜ୍ୟ ସରକାର ଯେଉଁ ପ୍ରକାର ଟୋକନ ବ୍ୟବସ୍ଥା ହେବା କଥା ଏବଂ ମିଲ୍ରୁ ଯେଉଁ ପ୍ରକାର ଖଟଣି ଛଟଣି ବ୍ୟବସ୍ଥା ଅଛି ମିଲର୍ସମାନଙ୍କ ମଧ୍ୟରେ, ଏଇଟା ହେଉଛି ରାଜ୍ୟ ସରକାରଙ୍କର ଗୋଟେ ଇଙ୍ଗିତରେ ଚାଲିଛି କହିଲେ ଅତିରିକ୍ତ ହେବ ନାହିଁ। ବହୁତ ଚାଷୀମାନେ ମଧ୍ୟ ଏହା ପାଇଁ ହନ୍ତସନ୍ତ ହୋଇଯାଉଛନ୍ତି, ମଣ୍ଡିରେ ଧାନ ପଡୁଛି, ମଣ୍ଡିରେ ଧାନ ଉଠାଇବା ପାଇଁ କୌଣସି ଲୋକ ଯାଉନାହାନ୍ତି ମିଲର୍ସ ସମୟ, ଏହା ପାଇଁ ମଧ୍ୟ ଆମେ ପ୍ରତିବାଦ ଆରମ୍ଭ କରିବା ପାଇଁ ସ୍ଥିର କରିଛୁ। ଯଦି ଠିକ୍ ହିସାବରେ ଯଦି ମିଲର୍ସ ମାନେ ଧାନ ନ ଉଠାନ୍ତି ଆଗାମୀ ଦିନ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରିବୁ। ବ୍ୟୁରୋ ଚିଫ୍ ଧନୁକୁଶୁଳିଆଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।